नमस्कार, सुप्रभात। मु ज्योतिर्विद डॉक्टर राज किशोर पाणी आपमानको स्वागत करुची भाग्य भविष्यत लाइफ को। दर्शक बंधु, आपमानकर प्रश्न, आपमानकर समस्या उपरे आमर कार्यक्रम भाग्य भविष्यत। आपमानकर जित प्रश्न रहुची, समस्या रहुची, ताले स्क्रीन निप्रासो तुआ नंबर रे आपण हमको कॉल करंतु। कॉल करिया बेले आपण आपकर सठिक जन्म तारीख, जन्म समय एवं जन्म स्थान कहंतु। दर्शक बंधु, जेमति कि आप माने जानी चंती, प्रत्येक दिन आम किसी विषय उपर आलोचना करचंती। वर्तमान समय रे विवाह उपर आलोचना करचंती, काहे किना वैवाहिक दाम्पत्य सुख उपर आपनकर बहुत प्रश्न आसी। आपनकर मैरिज लाइफ केमति रहिबो, मैरिज लाइफ रे काहे कि समस्या देखा जाउची, मैरिज पार्टनर आपनको केमति मिली परिबे, आपनको मैरिज रे काहे कि विलंब होई जाउची, मैरिज हिबा पई किछ ना किछ इशू आसी जाउची, शेष मुहूर्त में जहाँ भी आप प्रोसेस कर मैरिज पर भांगी जाऊँगी, कहीं से सब जिन आलोचना कर देखुं विशेषकर कहीं आपंकर जिते बड़े प्रश्न आसज पर मैरिज हाउस सेवेन्थ हाउस को फोकस कर सहित देखुं लग्न, कहीं लग्न आपणकर आप इंडिविजुआल केमती अच्छा, आपंकर स्वभाव केमती अच्छी, सेकेंड हाउस आपंकर कथबार्ता, सेकेंड हाउस आपंकर कनभरसेसन जहाँ भी कथबार्ता करते आपंकर सुसंपर्क रोचे पर सहित से सब जिनस को देखुं। फोर्थ हाउस आपंकर मानसिक स्थिति, मेंटली आपते स्ट्रंग अच्छा, आप मानसिक स्तर में आपत खुशी अच्छा देखापी फोर्थ हाउस को देखा जाए। एइथ हाउस आपंकर मैरिज लाइफ स्पान केमती रोचे, एइथ हाउस को से देखा जाए। ट्वेल्थ हाउस मैरिज लाइफ बॉन्डिंग, स्वामी स्त्री भितर बॉन्डिंग केमती रोचे देखापी ट्वेल्थ हाउस को विशेष भाव देखा तेल आपड़ जापरेंगे आपणकर मैरिज लाइफ केमती रहिबे, केमती मैरिज पार्टनर आपनकु मिलि परिबे। जणे कला जुड़चन ताक सते कथा बा। हेलो, नमस्कार। नमस्कार, कोन तो कावे से जानिबे रे? 28/11/1960। 28 नवंबर 1960। समय कोन तो सर? दिन 12:32 दर 12:32 दिन 12:32। जन्मस्थान कौन तो? क्यों जार? कौन जड़े हम चांसों थी आपनों? अरे किच्छे कामों है पर नहीं घरों खंडे कॉरी पेरी वेगी नहीं। अच्छा, जाने को चाहूंगी। अच्छा अच्छा, ठीक अच्छा। क्या आप उनकर शब्द की बात? आप उनके लग्नों मीनो लग्नों लग्नाधिपति बृहस्पति लग्न आपनों निजे जहाँ भी लाइफ रे अचीवमेंट पाई चंती जहाँ पाइबापी आप चेष्टा कर देखा दरकार। इनिशियली लग्न आपंकर रोचे मीन लग्न, लग्नाधिपति बृहस्पति आप जातक इलेवेन्थ हाउस एकादश स्थान में नीच अवस्था रोचे शुक्र एवं राहु सहित कंजक्शन करुच्ची। जेहेतु बृहस्पति आपंकर फिनान्स काराग्रह एवं प्रत्येक जिनसर ग्रोथर काराग्रह नीच अच्छी, प्रत्येक समय आप स्ट्रगल कर घर को लेकिन प्रत्येक जिनस को लेकिन फिनान्सील कंडीशन को लेकिन मत आप स्ट्रगल कर आपक राशि जी बा धनुराशि लग्न आपक मीन लग्न राशि आपंकर धनुराशि लर्ड बृहस्पति जेत तो नीच अवस्था अच्छी आप अधिका स्ट्रगल करेल्थ में आपको अधिका स्ट्रगल मानसिक अस्थिरता लगिक रोचे मन भितर कि कन्फ्यूजन क्रिएट होने घर पर आप चिंता करेषा करतमान समय आपंकर नेगेटिव चलती सूर्यर राहु चलती आपको बहुत भल समय आसर करें कि बहुत स्ट्रगल आप घर करेंगे कहीं शनि आपंकर जेहेतु आप ब्लड्र काराग्रह मंगल ब्लड्र काराग्रह मंगल स्ट्रंग अच्छी किंतु शनि आप नेगेटिव अच्छी घर करने अधिका विलंब रोचे अधिका स्ट्रगल कर आग को बहुत भल समय आस घर करने 2022 जुलाई पर 29 जुलाई 2022 पर बहुत भल समय अच्छे आप घर करें कितु अधिका परिश्रम आपको पड़ब कि विलंब लगिक रोचे आपको फाउंडेशन काम अधिका स्ट्रगल करेंगे आप अधिका स्ट्रगल हम किंतु किसी ना कि समस्या क्रिएट हम आपको तापर आप घर करेंगे बहुत भल आप घर करें गोटे प्रतिकार आप करूँ राइट हैंड मिडिल फिंगर व्हाइट सफेद पिंधतु घर पर फ्यूचर पर बहुत पॉजिटिव रहिबो एवं ब्लैक कलर को टोटल एवॉइड करूँ व्हाइट कलर ग्रीन कलर येलो कलर को अधिक यूज करूँ एवं मानसिक अस्थिरता प्रत्येक समय लगिक रोचे राइट हैंड लिटिल फिंगर गोटे मून स्टोन पिंधतु मानसिक स्थिति एवं आपंकर फ्यूचर
ବହୁତ ପଜିଟିଭ ରହିବ। ଆଉ ଜଣେ କଲେଜ ଅଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ ଆଜ୍ଞା ନମସ୍କାର। ନମସ୍କାର, କୁହନ୍ତୁ କା ବିଷୟ ଜାଣିବେ? ଆଜ୍ଞା ଝିଅ ବିଷୟରେ କୁହନ୍ତୁ। ଝିଅଙ୍କ ଜନ୍ମ ତାରିଖ? ଝିଅର ତାରିଖ 29/9/2000। 29 ସେପ୍ଟେମ୍ବର 2000। ସମୟ କୁହନ୍ତୁ। ସମୟ 4:29। ଦିନ କି ଆପଣଙ୍କର? ସକାଳ କି ଦିନ? ଦିନ ଦିନ 4:29। ଅପରାହ୍ନ 4:29। ଆଜ୍ଞା। ଜନ୍ମସ୍ଥାନ କୁହନ୍ତୁ। ଜନ୍ମସ୍ଥାନ ବଲାଙ୍ଗୀର। ହ୍ୟାଲୋ, କ'ଣ ଜାଣିବାକୁ ଚାହୁଁଛନ୍ତି ଝିଅଙ୍କ ବିଷୟରେ ଆପଣ? ଝିଅର ତା ଭବିଷ୍ୟତରେ ତା ଚାକିରି ବିଷୟ ଆଉ ବିବାହ ବିଷୟରେ ଟିକେ ଜାଣିବାକୁ ଚାହୁଁଛି। କ'ଣ ପଢାପଢି କରିଛି ଚାକିରି ପାଇଁ? ସେ ବିଏସ୍ସି ବିଇଡି କରୁଛି। ଆଚ୍ଛା, ବିଇଡି ବର୍ତ୍ତମାନ କଣ୍ଟିନ୍ୟୁ ଅଛି? ହଁ କଣ୍ଟିନ୍ୟୁ ଅଛି। ଆଚ୍ଛା ଆଚ୍ଛା, ଠିକ୍ ଅଛି। ଆଜ୍ଞା, ଆପଣଙ୍କର ଯାହା ବି ପ୍ରଶ୍ନ ରହୁଛି ପ୍ରଫେସନାଲ ଲାଇଫ୍ ଉପରେ, ମ୍ୟାରେଜ୍ ଲାଇଫ୍ ଉପରେ, ଦେଖିବା ଆପଣଙ୍କ ହରୋସ୍କୋପ୍ରେ। ଲଗ୍ନ କୁମ୍ଭ ଲଗ୍ନ, ଆପଣଙ୍କର ଲଗ୍ନାଧିପତି ଶନି ଆପଣଙ୍କ ହରୋସ୍କୋପ୍ରେ ଯେହେତୁ ଫୋର୍ଥ ହାଉସ୍ରେ ବକ୍ରି ଅଛି, ପ୍ରତ୍ୟେକ ସମୟରେ ଆପଣଙ୍କୁ ଲେଜିନେସ୍ ଲାଗିକି ରହୁଛି, ବଡି ପେନ୍ ମଧ୍ୟ ଲାଗିକି ରହୁଛି, ଥଣ୍ଡା ରିଲେଟେଡ୍ ସମସ୍ୟା ମଧ୍ୟ ଆପଣଙ୍କୁ ପ୍ରତ୍ୟେକ ସମୟରେ ଲାଗିକି ରହୁଛି। ଆପଣଙ୍କ ରାଶି ଯଦି ଦେଖିବା, ଚିତ୍ରା ନକ୍ଷତ୍ର ତୁଳା ରାଶି ଆପଣଙ୍କର 14/7 ଜଷ୍ଟିସ୍ ମନ ଭିତରେ ଅଧିକା ରହୁଛି। ଯାହା ବି ଆପଣଙ୍କୁ ରହୁଛି, ପ୍ରତ୍ୟେକ କଥାରେ ଆପଣଙ୍କୁ ଅନ୍ୟକୁ ସାହାଯ୍ୟ କରିବା ଏବଂ ଅନିଷ୍ଟ ଅଧିକାର ହେଉଛନ୍ତି, କିନ୍ତୁ ମାନସିକ ଅସ୍ଥିରତା ଲାଗିକି ରହୁଛି, ବହୁ ସମୟରେ କନଫ୍ୟୁଜନ୍ କ୍ରିଏଟ୍ ହେଉଛି, ପ୍ରପର୍ଲି ଡିସିସନ୍ ନେଇପାରୁନାହାନ୍ତି ଲାଇଫ୍ରେ, କିଛି ନେଗେଟିଭ୍ ଡିସିସନ୍ ନେଇଯାଉଛନ୍ତି ଯେଉଁଟାକି ଆପଣଙ୍କର ଲସ୍ ହେଇଯାଉଛି, ଷ୍ଟ୍ରେସ୍ ମଧ୍ୟ ବଢ଼ିଯାଉଛି ଆପଣଙ୍କୁ। ଅନ୍ୟକୁ ସହଜରେ ବିଶ୍ୱାସ କରିବେ ଲାଇଫ୍ରେ, କିଛି ନା କିଛି ଲିକ୍ କରିବେ ଆପଣ, ପ୍ରତ୍ୟେକ ସମୟରେ ଆପଣଙ୍କର ସିକ୍ରେଟ୍ ଆପଣ ଲିକ୍ କରିବେ। ବର୍ତ୍ତମାନ ସମୟ ନେଗେଟିଭ୍ ଚାଲିଛି, ଯେହେତୁ ଆପଣଙ୍କର ଏଜୁକେସନ୍ ପାଇଁ ପଚାରୁଛନ୍ତି, ଏଜୁକେସନ୍ର କାରାଗ୍ରହ ବୃହସ୍ପତି, ଯେହେତୁ ଶନିର କଞ୍ଜେକ୍ସନ୍ ଅଛି, ଶନିର ଡୋମିନେସନ୍ ଅଛି, ପ୍ରତ୍ୟେକ ସମୟରେ ଯେତେବେଳେ ଆପଣ ଏଜୁକେସନ୍ ଉତ୍ତରତର ଉନ୍ନତି କରିବା ପାଇଁ ଚାହିଁବେ, ହେଲ୍ଥରେ କିଛି ନା କିଛି ପ୍ରୋବ୍ଲେମ୍ ଦେଖାଦେବ ଆପଣଙ୍କୁ। ବର୍ତ୍ତମାନ ସମୟ ଯଦି ଦେଖିବା, ବୃହସ୍ପତି ଦଶା କଣ୍ଟିନ୍ୟୁ କରୁଛି, ବୃହସ୍ପତି ଆପଣଙ୍କ ଜାତକରେ ପଜିଟିଭ୍ ଅଛି, ବହୁତ ବେଳେ ଏଜୁକେସନ୍ ଲାଇଫ୍ ଆପଣଙ୍କର ରହୁଛି, ହାୟର୍ ଷ୍ଟଡିଜ୍ ମଧ୍ୟ ଆପଣ କରିପାରିବେ। ଯାହା ବି ଟିଚିଂ ଲାଇନ୍କୁ ଆପଣ ଯାଇଛନ୍ତି, ବହୁତ ଭଲ ଡିସିସନ୍ ଆପଣଙ୍କର, ଟିଚିଂ ଲାଇନ୍ରେ ଆପଣ ବହୁତ ଭଲ ସର୍ଭିସ୍ ଆପଣ କରିପାରିବେ। ବର୍ତ୍ତମାନ ସମୟ ମଧ୍ୟ ପଜିଟିଭ୍ ଚାଲିଛି, ଆଗକୁ ମଧ୍ୟ ବହୁତ ଭଲ ସମୟ ଆସିବ ସର୍ଭିସ୍ ପାଇଁ। 2022 ନଭେମ୍ବର ପରେ ପରେ, 15 ନଭେମ୍ବର 2022 ପରେ ପରେ ବହୁତ ଭଲ ସମୟ ଅଛି, ବହୁତ ଭଲ ସର୍ଭିସ୍ ଆପଣ ପାଇପାରିବେ, ମେଚ୍ୟୁର୍ ସର୍ଭିସ୍ ପାଇପାରିବେ, କିନ୍ତୁ ସର୍ଭିସ୍ ପାଇଁ ଅଧିକା ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିବ। ଏଜୁକେସନ୍ ମଧ୍ୟ କିଛି ନା କିଛି ଷ୍ଟ୍ରଗଲ୍ ଆପଣ କରୁଛନ୍ତି। ମ୍ୟାରେଜ୍ ପାଇଁ ମଧ୍ୟ ପ୍ରଶ୍ନ ରହୁଛି, 7th ହାଉସ୍କୁ ଫୋକସ୍ କରିବା, 7th ହାଉସ୍ ଲର୍ଡ଼ ସୂର୍ଯ୍ୟ 8th ହାଉସ୍ରେ ପୋଜିସନ୍ ରହୁଛି, 7th ହାଉସ୍ରେ ମଙ୍ଗଳର ପୋଜିସନ୍ ରହୁଛି, ଆପଣ ମାଙ୍ଗଲିକଛନ୍ତି, ମ୍ୟାରେଜ୍ ପାର୍ଟନର ଅଧିକା ଏଗ୍ରେସିଭ୍ ସ୍ୱଭାବ ରହିବେ, ଟେକ୍ନିକାଲ୍ ସେକ୍ଟରରୁ ଆପଣଙ୍କୁ ମିଳିପାରିବେ, ଘରଠୁ ଉତ୍ତର ପୂର୍ବ ଦିଗରେ ଆପଣଙ୍କର ମ୍ୟାରେଜ୍ ହେବ, ଯେହେତୁ ସ୍ୱାମୀ କାରାଗ୍ରହ ବୃହସ୍ପତି ଶନିର ଡୋମିନେସନ୍ ଅଛି, ମ୍ୟାରେଜ୍ରେ ମଧ୍ୟ କିଛି ନା କିଛି ବିଳମ୍ବ ରହିବ, ମ୍ୟାରେଜ୍ ଆପଣଙ୍କୁ ବହୁତ ଭଲ ସମୟ ଆସିବ ମ୍ୟାରେଜ୍ ପାଇଁ, ଯେଉଁଟାକି ଆପଣଙ୍କୁ 2024 ନଭେମ୍ବର ପରେ ପରେ, 10 ନଭେମ୍ବର 2024 ପରେ ପରେ ବହୁତ ଭଲ ମ୍ୟାରେଜ୍ର ଯୋଗ ରହୁଛି, କିନ୍ତୁ ମ୍ୟାରେଜ୍ ପାଇଁ ଗୋଟେ ପ୍ରତିକାର କରନ୍ତୁ, ବର୍ତ୍ତମାନ ସମୟରେ ଗୋଟେ ଚଣ୍ଡୀ ପୂଜା ଆପଣ କରନ୍ତୁ, ବିଶେଷ କରି କାତ୍ୟାୟନୀ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ କରାନ୍ତୁ, କାତ୍ୟାୟନୀ ମହାମାୟ ମହାଯୋଗୀ ନ୍ୟଧୀଶ୍ୱରୀ ନନ୍ଦଗୋପେ ସୁତମ ଦେବୀ ପତିମେ କୁରୁତେ ନମ, ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ କରନ୍ତୁ ସପ୍ତସିଦ୍ଧି ଚଣ୍ଡୀରେ, ଏବଂ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗରେ ୟେଲୋ ସାପେର ପିନ୍ଧନ୍ତୁ, ସର୍ଭିସ୍ ପାଇଁ ଏବଂ ଆପଣଙ୍କ ମ୍ୟାରେଜ୍ ଲାଇଫ୍ ପାଇଁ ବହୁତ ପଜିଟିଭ୍ ରହିବ। ଆଉ ଜଣେ କଲେଜ ଅଛନ୍ତି ବ୍ରହ୍ମପୁର, ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ, ଆଜ୍ଞା କୁହନ୍ତୁ, କାହା ବିଷୟ ଜାଣିବେ? ହଁ ଆଜ୍ଞା, 2003 ଅଗଷ୍ଟ 25। କାହାର ଜାତକ ଦଉଛନ୍ତି? ଆମେ ଝିଅ ବିଷୟ। ଆଚ୍ଛା, ଜନ୍ମ ତାରିଖ କୁହନ୍ତୁ। ସ୍ୱାସ୍ଥ୍ୟ ଟିକେ ବାହାରୁନି କିଛି ନାହିଁ ଦେହ ତ। ଠିକ ଅଛି ଆଜ୍ଞା, ଜନ୍ମ ତାରିଖ କୁହନ୍ତୁ। ହଁ, 2003 ଅଗଷ୍ଟ 25 ଘଣ୍ଟେ 45। 25 ଅଗଷ୍ଟ 2003 ରାତ୍ର ଘଣ୍ଟେ 45। ଆଚ୍ଛା, ସକାଳ ହେଲେ 25 ତାରିଖ ରହିବ କି 26 ତାରିଖ ହେଇଯିବ? ନାଇଁ, ସକାଳ ହେଲେ 26 ତାରିଖ ହବ। ଗୋଟେ କେତେଟା କହିଲେ ଆଉ ଥରେ କୁହନ୍ତୁ? ଗୋଟେ 45। ଜନ୍ମସ୍ଥାନ କୁହନ୍ତୁ? ଜନ୍ମସ୍ଥାନ ଗଞ୍ଜାମ। ତାର ସ୍ୱାସ୍ଥ୍ୟଟା ଦେହ ବାହାରୁନି କିଛି ନାହିଁ ତ। ଆଚ୍ଛା, ଠିକ୍ ଅଛି ଆଜ୍ଞା, ଆପଣଙ୍କର ଯାହା ବି ପ୍ରଶ୍ନ ରହୁଛି ହେଲ୍ଥକୁ ନେଇକି, ଦେଖିବା ଆପଣଙ୍କ ହରୋସ୍କୋପ୍, ଆପଣଙ୍କର ଲଗ୍ନ ମିଥୁନ ଲଗ୍ନ,
लग्नाधिपति बुध आपण घरस्कोपरे जेतु फोर्थ हाउस रे उच्च अछि आपक जातकरे भद्र महापुरुष जो क्रिएट होछि एजुकेशन ने बहुत भल करि परिबो पिला टेक्निकली मध्य स्ट्रांग रहिबो किंतु शनि आपक जातकरे जेतु एट्थ हाउस लॉर्ड नेगेटिव हाउस लॉर्ड शनि लग्न पोषण होछि हेल्थ उपरे शनि रो प्रभाव रहूछि सेतपे प्रत्येक समय रे किछ न किछ हेल्थ इशू लागि के रहूछि आपनक बॉडी पेन एवं लेजिनेस आपण को प्रत्येक समय लागिक रहूछि थंडा मध्य लागिक रहूछि आपण को आपण को राशि रहूछि जेहेतु कर्कट राशि रहूछि पुष्य नक्षत्र कर्कट राशि 8/4 पुष्य नक्षत्र लॉर्ड शनि आपक जातक रे जेहेतु लग्न पोषण होछि बहुत अधिक स्ट्रगल करछंती आपण हेल्थ को नेकी एवं प्रत्येक कार्य को नेकी आपण स्ट्रगल करछंती अधिक वर्तमान समय देखिबा बुध रे शनि चलछि नेगेटिव समय कंटिन्यू करूछि हेल्थ पई आपण को बहुत भल समय आसब हेल्थ रे जहाँ भी आप स्ट्रगल कर 14 सेप्टेम्बर 2022 परे बहुत भल समय हेल्थ रे आपन को सुधार आसब जहाँ भी स्ट्रगल कर हेल्थ को लेकिन ओवरकम करें किंतु वर्तमान समय आप गोटे प्रतिकार करूँ विशेषकर वर्तमान समय रुद्राभिषेक करूँ विशेषकर देहि सौभाग्यम आरोग्यम देहि मे परम सुखम रूपम देहि जयं देहि जसो देहि दिशो जेहि ए मंत्र को संपूर्ण संपुट करंतु अष्टाध्यायी बहुत भल हेल्थ रहा आपंकर बहुत भल फ्यूचर अच्छी आपंकर राइट हैंड और लिटिल फिंगर रे गोटे पान पिंधतु हेल्थ पर फ्यूचर पर बहुत पॉजिटिव रोज आउ जड़े कल जोड़ क्योंझर सहित कथा हेलो हेलो सर नमस्कार कहतु क्या विषय जानवे मो झी विषय जानक चाहिए मोर झीटे अक्टोबर 20 दिन 3:30 रे अच्छा तो मु ता विषय रे ठीक को अक्षर ता नाटा पडियो ठीक अच्छा 20 अक्टूबर केते कहले आया 20 अक्टूबर दिन 3:30 रे 20 अक्टूबर 2021 आया आया दिन केतरा कहले 3:30 जन्मस्थान कोन तो जन्मस्थान केउजर अच्छा अच्छा ठीक अच्छे आज्ञा आप घर सब देखा जहाँ भी आपको प्रश्न रोचे आप लग्न कुंभ लग्न लग्नाधिपति शनि आप घरस्कोप जेहेतु 12th हाउस पोजिशन रखुच्छी मकर राशि बृहस्पति सहित कंजक्शन करुच्ची बृहस्पति जेहेतु एजुकेशन कारग्रह एवं हेल्थ मध्य कारग्रह शनि सहित कंजक्शन करुच्ची शनि डोमिनेसन आप रोचे बृहस्पति से हेल्थ में उतार चढ़ाव लगिक रिला को वर्तमान समय देखा केतु शुक्र चलती जेहेतु शुक्र केतु सहित कंजक्शन करुच्च वर्तमान समय थंडा रिलेटेड समस्या लगिक रिलार माँ को मध्य आंठ जनित समस्या लगिक बॉडी पेन लगिक वर्तमान समय हेल्थ में किसी ना कि इश्यू आस को जोटा कि आपको कंटिन्यू करुच 2022 मे पर्यंत 3 मे 2022 पर्यंत नेगेटिव रोच आग को बहुत भल समय आसो जेहेतु पिलार जातक बहुत भल अच्छी बहुत कम पड़ो किंतु अधिका मेमोराइज कर बुध जातक स्ट्रंग अच्छी कन्या राशि उच्च अच्छी मंगल सहित मध्य कंजक्शन करुच्ची टेक्निकल सेक्टर में पिला जापर जेहेतु राशि रोचे आपंकर अश्विनी नक्षत्र मेष राशि विशेषकर आपंकर जहाँ भी अक्षर देवा चाहते सी अक्षर दिंतु स्टार्टिंग आप अक्षर रहा दरकार सी जदि आप ना दौंते बहुत भर रपर पिलार फ्यूचर वर्तमान समय देखा आपंकर केतु दश चलती से गोटे प्रतिकार आप करूँ प्रत्येक बुधवार दिन 27 देव आपण को शिवलिंग चढ़ात एवं कंचा क्षीर आप नामगत पिलार नामगत चढ़ात ब्लाक कलर को टोटाल एवोड करूँ ह्वैट कलर ग्रीन कलर येलो कलर एवं सिल्वर कलर को अधिक यूज करूँ बहुत भल पिला बहुत भल फ्यूचर अच्छे पिलार आउ जड़े कलर जोड़ नयागढ़ सहित कथा हेलो हेलो सर नमस्कार नमस्कार कौन तो का विषय जानिबे पुओ विषय रे ठीके जानिबे कौन तो पुओ को जन्म तारीख हां तार गए तो बात है ला 15/3/1999 15 मार्च 1999 समय कौन तो समय हला 3:55 अपरान्न 3:55 अपरान्न 4:05 जन्मस्थान कौन तो पुरी अच्छा कौन टेक्निकल सेक्टर पढ़ा पढ़ी कर सर बीटेक कर मेकानिकल चाकरी पाई कंप्यूटर
ସାର୍ ଚାକିରି ପାଇନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ? ନାଇଁ, ସେ ଏମିତି ଗଭର୍ଣ୍ଣମେଣ୍ଟ କଲେଜରେ ଗୋଟେ କଣ୍ଟ୍ରାକ୍ଚରରେ ଥିଲା, ଛାଡ଼ିକିରି ଏବେ ପ୍ରିପାରେସନ କରୁଛି, କମ୍ପିଟିଟିଭ ଦଉଛି, ଏବେ ଟିକେ ଭଲ ଅଛି, ହେଇଛି ଦୁଇ ତିନିଟା ପରୀକ୍ଷା ଠିକ ଅଛି ସାର୍। ତାର ଠିକ ଅଛି ଆଜ୍ଞା। ଆପଣଙ୍କର ସବୁ ଦେଖିବା ଆପଣଙ୍କ ଲଗ୍ନ ସିଂହ ଲଗ୍ନ, ଲଗ୍ନାଧିପତି ସୂର୍ଯ୍ୟ ଆପଣଙ୍କ ହରସ୍କୋପ୍ ରେ ଯେହେତୁ 8th ହାଉସ୍ରେ ପୋଜିସନ୍ ନେଉଛି, ପ୍ରତ୍ୟେକ କାର୍ଯ୍ୟରେ ଏଚିଭମେଣ୍ଟ ପାଇବା ପାଇଁ ଅଧିକା ପରିଶ୍ରମ କରିବାକୁ ପଡ଼ିବ। ବିନା ପରିଶ୍ରମରେ ଆପଣଙ୍କୁ କିଛି ବି ଏଚିଭ୍ ହେଇପାରିବ ନାହିଁ। ଅଧିକା ପରିଶ୍ରମ କରିବେ, ଅଧିକା ପୋଟେନ୍ସିଆଲ୍ ରହିବ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ, ତାପରେ ଯାଇକି ଆପଣ ସକ୍ସେସ୍ ପାଇପାରିବେ। ଆପଣଙ୍କର ରାଶି ରହୁଛି ଯେହେତୁ ମିଥୁନ ରାଶି, ଆଦ୍ରା ନକ୍ଷତ୍ର ମିଥୁନ ରାଶି ଆପଣଙ୍କର 6/3। ମିଥୁନ ରାଶିର ଲର୍ଡ଼ ବୁଧ ଆପଣଙ୍କ ହରସ୍କୋପ୍ରେ ଯେହେତୁ 7th ହାଉସ୍ରେ ରାହୁ ଏବଂ ଶୁକ୍ର ସହିତ କଞ୍ଜକ୍ସନ୍ କରୁଛି, ବହୁତ ଭଲ କଞ୍ଜକ୍ସନ୍ ହେଉଛି, କିନ୍ତୁ ବହୁ ସମୟରେ ପିଲାକୁ ଓଭର କନ୍ଫିଡେନ୍ସ ଆସିଯାଉଛି, ପ୍ରପର୍ଲି ଫୋକସ୍ କରିପାରୁନାହିଁ, ଷ୍ଟ୍ରେଟ୍ ଫରୱାର୍ଡ଼ ମଧ୍ୟ ରହୁଛି, ଯାହା ବି ଡିସିସନ୍ ନେଇଯାଉଛି ଶୀଘ୍ରତା ଯୋଗୁଁ ନେଇଯାଉଛି, ବହୁ ସମୟରେ ମଧ୍ୟ କନ୍ଫ୍ୟୁଜନ୍ କ୍ରିଏଟ୍ ହେଉଛି। ୟେସ୍ ନୋର କମ୍ବିନେସନ୍ ଅଧିକା ଆସୁଛି ପିଲାକୁ, ଯେହେତୁ ଟେକ୍ନିକାଲ୍ ସେକ୍ଟରକୁ ପିଲା ଯାଇଛି, ପିଲା ପଢ଼ାପଢ଼ି କରିଛି, ବହୁ ଷ୍ଟ୍ରଙ୍ଗ ରହିଛି ପିଲାର ଏଜୁକେସନ୍। ଯେହେତୁ ମଙ୍ଗଳ ଟେକ୍ନିକାଲ୍ କାରାଗ୍ରହ 4th ହାଉସ୍, 9th ହାଉସ୍, ଲର୍ଡ଼ 10th ହାଉସ୍ରେ ପୋଜିସନ୍ ରଖୁଛି ଏବଂ ଏଜୁକେସନ୍ର କାରାଗ୍ରହ ବୃହସ୍ପତି ସହିତ କଞ୍ଜକ୍ସନ୍ କରିଛି, ବହୁତ ଭଲ ହରସ୍କୋପ୍ ଆପଣଙ୍କର। ଟେକ୍ନିକାଲି ମଧ୍ୟ ବହୁତ ଷ୍ଟ୍ରଙ୍ଗ ଅଛନ୍ତି, ଏଜୁକେସନ୍ ବହୁତ ଷ୍ଟ୍ରଙ୍ଗ ଅଛି, ଏଜୁକେସନ୍ ଲାଇନ୍ ପାଇଁ ବହୁତ ଭଲ ଯୋଗ ରହୁଛି, କାହିଁକି ନା ଏଜୁକେସନ୍ର କାରାଗ୍ରହ ବୃହସ୍ପତି ବହୁତ ଷ୍ଟ୍ରଙ୍ଗ ଅଛି। ନବାଂଶରେ ମଧ୍ୟ ବୃହସ୍ପତି ମୀନ ରାଶିରେ ପୋଜିସନ୍ ରଖୁଛି, ବହୁତ ଭଲ ହରସ୍କୋପ୍, ବହୁତ ଭଲ ଏଚିଭମେଣ୍ଟ ଆପଣ ପାଇପାରିବେ। ଆଗକୁ ବହୁତ ଭଲ ସମୟ ଆସୁଛି ଆପଣଙ୍କର ବହୁତ ମେଚ୍ୟୁର ସର୍ଭିସ୍ ପାଇଁ। 2022 ଜାନୁଆରୀ ପରେ ପରେ 24 ଜାନୁଆରୀ 2022 ପରେ ପରେ ବହୁତ ଭଲ ସର୍ଭିସ୍ ଆପଣଙ୍କୁ ମିଳିପାରିବ, କିନ୍ତୁ ପରିଶ୍ରମ ଆପଣ ଜାରି ରଖନ୍ତୁ। ପରିଶ୍ରମ କଲାପରେ ଆପଣଙ୍କୁ ବହୁତ ଭଲ ସର୍ଭିସ୍ ମିଳିପାରିବ। ମ୍ୟାରେଜ୍ ପାଇଁ ମଧ୍ୟ ପ୍ରଶ୍ନ ହେଉଛି ଆପଣଙ୍କର 7th ହାଉସ୍କୁ ଫୋକସ୍ କରିବା। 7th ହାଉସ୍ର ଲର୍ଡ଼ ବିଳମ୍ବର କାରାଗ୍ରହ ଶନି 5th ହାଉସ୍ରେ ପୋଜିସନ୍ ରହୁଛି, 7th ହାଉସ୍କୁ ଏଗେନ୍ ପୂର୍ଣ୍ଣ ଦୃଷ୍ଟି ରହୁଛି, ସେଥିପାଇଁ ନେଗେଟିଭ୍ ରହୁଛି। ଦାମ୍ପତ୍ୟ ସୁଖର କାରାଗ୍ରହ ସ୍ପାଉସ୍ର କାରାଗ୍ରହ ସ୍ତ୍ରୀ କାରାଗ୍ରହ ଶୁକ୍ର ଉପରେ ପୂର୍ଣ୍ଣ ଦୃଷ୍ଟି ରଖୁଛି, ସେଥିପାଇଁ ମ୍ୟାରେଜ୍ରେ କିଛି ନା କିଛି ବିଳମ୍ବ ରହୁଛି, ଯାହା ବି ଆପଣ ପ୍ରୋସେସ୍ କରିବେ ଭାଙ୍ଗିଯିବ ଶେଷ ମୁହୂର୍ତ୍ତରେ। ମ୍ୟାରେଜ୍ ପାଇଁ ବହୁତ ଭଲ ସମୟ ଆସିବ ଆପଣଙ୍କୁ 2024 ଫେବୃଆରୀ ପରେ ପରେ 20 ଫେବୃଆରୀ 2024 ପରେ ପରେ ମ୍ୟାରେଜ୍ର ଯୋଗ ରହୁଛି। ମ୍ୟାରେଜ୍ ଲାଇଫ୍ ବହୁତ ଭଲ ଅଛି, ଫ୍ୟୁଚର୍ ମଧ୍ୟ ବହୁତ ଷ୍ଟ୍ରଙ୍ଗ ଅଛି ଆପଣଙ୍କର। ଗୋଟେ ପ୍ରତିକାର କରନ୍ତୁ, ଫ୍ୟୁଚର୍ରେ ସକ୍ସେସ୍ ପାଇଁ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସାଫାୟାର୍ ପିନ୍ଧନ୍ତୁ। ଆପଣଙ୍କ ମ୍ୟାରେଜ୍ ଲାଇଫ୍ ଆପଣଙ୍କର ଜବ୍ ପାଇଁ ବହୁତ ପଜିଟିଭ୍ ରହିବ। ଆଉ ଜଣେ କଲ୍ ଜଣଛନ୍ତି ପାର୍ଲା କେମିଟର, ତାଙ୍କ ସହିତ କଥା ହେବା। ହ୍ୟାଲୋ, ଆଜ୍ଞା ନମସ୍କାର। ନମସ୍କାର, କୁହନ୍ତୁ କା ବିଷୟ ଜାଣିବେ? କୁହନ୍ତୁ ଝିଅଙ୍କ ଜନ୍ମ ତାରିଖ 2/12/2002 ଆପଣଙ୍କର ଟିଭିର ଭଲ୍ୟୁମ୍କୁ ମ୍ୟୁଟ୍ କରନ୍ତୁ। ଦିନ 11:12 ଦିନ 11:12 ଆଜ୍ଞା। ଜନ୍ମସ୍ଥାନ କୁହନ୍ତୁ। ଜନ୍ମସ୍ଥାନ ପାରାଖୁଣ୍ଡି ଆଜ୍ଞା। କଣ ଜାଣିବାକୁ ଚାହୁଁଛନ୍ତି ଝିଅଙ୍କ ବିଷୟରେ ଆପଣ? ଝିଅର ଭବିଷ୍ୟତ ବିଷୟରେ ଆଉ ଝିଅର ବାହାଘର ବିଷୟରେ। ଆଚ୍ଛା ଆଚ୍ଛା, ଭବିଷ୍ୟତ କଣ ଜାଣିବେ? ପଢ଼ାପଢ଼ି ପାଇଁ? ପଢ଼ାପଢ଼ି ବିଏସ୍ସି କରିଛେ। ଆଚ୍ଛା ଆଚ୍ଛା, ଠିକ ଅଛି ଆଜ୍ଞା। ଆପଣଙ୍କର ସବୁ ଦେଖିବା ଆପଣଙ୍କ ଲଗ୍ନ କୁମ୍ଭ ଲଗ୍ନ, ଲଗ୍ନାଧିପତି ଶନି ଆପଣଙ୍କ ହରସ୍କୋପ୍ରେ ଯେହେତୁ 4th ହାଉସ୍ରେ ବକ୍ରି ଅଛି ଏବଂ ବୃହସ୍ପତି ମଧ୍ୟ ଆପଣଙ୍କ ଜାତକରେ ବକ୍ରି ଅଛି, ଯେହେତୁ ଆପଣଙ୍କ ରାଶି ରହୁଛି ମକର ରାଶି, ଲଗ୍ନ ଆପଣଙ୍କର କୁମ୍ଭ ଲଗ୍ନ, ରାଶି ଆପଣଙ୍କର ମକର ରାଶି, ଶନି ଆପଣଙ୍କୁ ଓନ୍ କରୁଛି, ଶନି ଆପଣଙ୍କ ଲର୍ଡ଼, ଯେହେତୁ ବିଳମ୍ବର କାରାଗ୍ରହ ଶନି ଆପଣ ଜାତକରେ ଲଗ୍ନରେ ଲଗ୍ନ ଲଗ୍ନାଧିପତି ହେଇକି 4th ହାଉସ୍ରେ ବକ୍ରି ଅଛି, ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ବିଳମ୍ବ ହେବ, ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସକ୍ସେସ୍ ପାଇଁ ଅଧିକା ପରିଶ୍ରମ କରିବାକୁ ପଡ଼ିବ। ଯେହେତୁ ବର୍ତ୍ତମାନ ସମୟ ଆପଣଙ୍କର ଚାଲିଛି ରାହୁରେ ସୂର୍ଯ୍ୟ, ନେଗେଟିଭ୍ ରହୁଛି, ଅଧିକା ଷ୍ଟ୍ରଗଲ୍ କରୁଛନ୍ତି, କିନ୍ତୁ ଜାତକରେ ଆପଣଙ୍କୁ ବହୁତ ଭଲ ଯୁଗ ଅଛି, ଇଣ୍ଡିଭିଜୁଆଲି ବହୁତ ଭଲ ଅଛନ୍ତି, ଆପଣ ପରିଶ୍ରମ କରୁଛନ୍ତି ଲାଇଫ୍ରେ ଏଚିଭମେଣ୍ଟ ପାଇଁ, କିନ୍ତୁ ଆପଣଙ୍କୁ ଭାଗ୍ୟରେ ସପୋର୍ଟ ମିଳିପାରୁନାହିଁ। ସୂର୍ଯ୍ୟ ବୁଧର କଞ୍ଜକ୍ସନ୍ ହେଉଛି ଆପଣଙ୍କ ଜାତକରେ, ଟେକ୍ନିକାଲି ଆପଣ ଷ୍ଟ୍ରଙ୍ଗ ଅଛନ୍ତି, ସ୍ୱାଭିମାନୀ ଅଛନ୍ତି ଆପଣ, କାହିଁକିନା ଆପଣଙ୍କ ଜାତକରେ ବୁଧାଦିତ୍ୟ କ୍ରିଏଟ୍ ହେଉଛି, ବହୁ ଷ୍ଟ୍ରଙ୍ଗ ଅଛନ୍ତି ଆପଣ, କିନ୍ତୁ ଅଧିକା ପରିଶ୍ରମ କରିବାକୁ ପଡ଼ିବ। ବଡି ପେନ୍ ପ୍ରତ୍ୟେକ ସମୟରେ ଲାଗିକି ରହୁଛି, ଲେଜିନେସ୍ ମଧ୍ୟ ଆସିଯାଉଛି, ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସ୍ଲୋ ହେଉଛି,
ବହୁତ ପିଲା ଆପଣ ପଢ଼ିପାରିବେ, କିନ୍ତୁ ବର୍ତ୍ତମାନ ସମୟରେ କନସେନଟ୍ରେସନ ଆପଣ ଲେକ୍ କରୁଛନ୍ତି, ପ୍ରପର୍ଲି ଆପଣ ପଢ଼ିପାରୁନାହାନ୍ତି। ଆଗକୁ ବହୁତ ଭଲ ସମୟ ଅଛି ଆପଣଙ୍କ ପାଇଁ ଏଜୁକେସନ୍ ପାଇଁ। 2022 ଅଗଷ୍ଟ ପରେ ପରେ 15 ଅଗଷ୍ଟ 2022 ପରେ ପରେ ଏଜୁକେସନ୍ ଉତ୍ତରତର ଉନ୍ନତି ଆପଣ କରିପାରିବେ। ଯାହା ବି ମ୍ୟାରେଜ୍ ପାଇଁ ଆପଣଙ୍କର ପ୍ରଶ୍ନ ରହୁଛି, ସେଭେନ୍ଥ ହାଉସ୍କୁ ଫୋକସ୍ କରିବା। ସେଭେନ୍ଥ ହାଉସ୍ର ଲର୍ଡ଼ ସୂର୍ଯ୍ୟ 10th ହାଉସ୍ରେ ପୋଜିସନ୍ ରହୁଛି, ଟେକ୍ନିକାଲ ସେକ୍ଟରରେ ଆପଣଙ୍କର ମ୍ୟାରେଜ୍ ହେବ। ମ୍ୟାରେଜ୍ର କାରାଗ୍ରହ ସ୍ୱାମୀ କାରାଗ୍ରହ ବୃହସ୍ପତି, ଯେହେତୁ ବକ୍ରି ଅଛି, ଶନିର ପ୍ରଭାବ ରହିଛି, ମ୍ୟାରେଜ୍ରେ ଅହେତୁକ ବିଳମ୍ବ ହେବାର ସମ୍ଭାବନା ରହୁଛି। ମ୍ୟାରେଜ୍ର ସମୟ ଆପଣଙ୍କୁ 2024 ଅକ୍ଟୋବର ପରେ ପରେ 2 ଅକ୍ଟୋବର 2024 ପରେ ପରେ ଯୋଗ ରହୁଛି। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ, ହ୍ୱାଇଟ୍ କଲର୍, ଗ୍ରୀନ୍ କଲର୍, ୟେଲୋ କଲର୍ ଏବଂ ସିଲଭର୍ କଲର୍କୁ ଅଧିକା ୟୁଜ୍ କରନ୍ତୁ। ରାଇଟ୍ ହ୍ୟାଣ୍ଡର ମିଡ଼ିଲ୍ ଫିଙ୍ଗର୍ରେ ହ୍ୱାଇଟ୍ ସେପର୍ ପିନ୍ଧନ୍ତୁ। ଆପଣଙ୍କର ଏଜୁକେସନ୍ ପାଇଁ, ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ପଜିଟିଭ ରହିବ। ଆଉ ଜଣେ କଲର୍ ଜଣେ ଭୁବନେଶ୍ୱର, ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ନମସ୍କାର ସାର୍। ନମସ୍କାର, କୁହନ୍ତୁ କା ବିଷୟ ଜାଣିବେ? ଆଜ୍ଞା, କା ବିଷୟ ଜାଣିବେ କୁହନ୍ତୁ? ଆଚ୍ଛା, ପୁଅଙ୍କ ଜନ୍ମ ତାରିଖ କୁହନ୍ତୁ। ମୋର 28/5/2005। 28/5 ଆପଣ ସିଂହ ଲଗ୍ନ ଲଗ୍ନାଧିପତି ସୂର୍ଯ୍ୟ ଆପଣଙ୍କ ହରସ୍କୋପରେ ଯେହେତୁ 10th ହାଉସ୍ରେ ପୋଜିସନ୍ ରହୁଛି, ଅଧିକ ପରିଶ୍ରମୀ ରହିବ ପିଲା, ପ୍ରତ୍ୟେକ କାର୍ଯ୍ୟରେ ଏଚିଭମେଣ୍ଟ ପାଇପାରିବ। ଡେଡିକେସନ୍ ହେଉଛି ପ୍ରତ୍ୟେକ କାର୍ଯ୍ୟ ପ୍ରତି ପିଲାର, ଯେହେତୁ ଲଗ୍ନ ପିଲା ନିଜେ ଯାହା ବି ପରିଶ୍ରମ କରୁଛନ୍ତି ଲାଇଫ୍ ପାଇଁ, ଏଚିଭମେଣ୍ଟ ପାଇଁ। ଲଗ୍ନାଧିପତି ସୂର୍ଯ୍ୟ ଯେହେତୁ ଆପଣଙ୍କର 10th ହାଉସ୍ରେ ବୁଧ ଏବଂ ଚନ୍ଦ୍ର ସହିତ କଞ୍ଜକ୍ସନ୍ କରୁଛି, ଟେକ୍ନିକାଲି ଅଧିକା ଷ୍ଟ୍ରଙ୍ଗ୍ ରହୁଛି ପିଲା। ପିଲାର ରାଶି ମଧ୍ୟ ରହୁଛି ମୃଗଶିରା ନକ୍ଷତ୍ର ବୃଷ ରାଶି 5/3/2। ଯେହେତୁ ବୃଷ ରାଶିର ଲର୍ଡ଼ ଶୁକ୍ର ଭାଗ୍ୟସ୍ଥାନରେ ପୋଷଣ ହେଉଛି, 10th ହାଉସ୍ ଲର୍ଡ଼ ଭାଗ୍ୟସ୍ଥାନରେ ପୋଷଣ ହେଉଛି, ବହୁତ ଭଲ ଭାଗ୍ୟର ସପୋର୍ଟ ଆପଣଙ୍କୁ ମିଳିପାରିବ, ବହୁତ ଭଲ ସର୍ଭିସ୍ ଆପଣ ଏଚିଭ୍ କରିପାରିବେ। କିନ୍ତୁ ସର୍ଭିସ୍ର କାରାଗ୍ରହ ଯେହେତୁ ଶନି ଆପଣ ଜାତକରେ 12th ହାଉସ୍ରେ ମଙ୍ଗଳ ସହିତ କଞ୍ଜକ୍ସନ୍ କରୁଛି, ଯାହା ବି ଆପଣ ସର୍ଭିସ୍ କରିବେ ବହୁତ କମ୍ ସମୟ ପାଇଁ ଆପଣ ସର୍ଭିସ୍ କରିବେ। ଯାହା ବି ପଢ଼ାପଢ଼ି କରିଛନ୍ତି, ଯାହା ବି ଯୋଗ୍ୟତା ଅଛି, ସେହି ହିସାବରେ ସର୍ଭିସ୍ ମିଳିପାରିବ ନାହିଁ। ସର୍ଭିସ୍ରେ କିଛି ନା କିଛି ଇସ୍ୟୁ କ୍ରିଏଟ୍ ହେବ, କିନ୍ତୁ ଅଧିକ ପରିଶ୍ରମ ରହିବେ, ଟେକ୍ନିକାଲି ମଧ୍ୟ ଆପଣ ଷ୍ଟ୍ରଙ୍ଗ୍ ରହିବେ। ବର୍ତ୍ତମାନ ସମୟ ଯଦି ଦେଖିବା, ରାହୁରେ ବୁଧ ଚାଲିଛି, ବହୁତ ଭଲ ସମୟ ଏଜୁକେସନ୍ ପାଇଁ। କିନ୍ତୁ ଆଗକୁ ନେଗେଟିଭ୍ ସମୟ ଆସୁଛି ଆପଣଙ୍କୁ, ଯେଉଁଟାକି ଆପଣଙ୍କୁ କଣ୍ଟିନ୍ୟୁ କରିବ 2022 ମେ'ରୁ 2023 ମେ' ପର୍ଯ୍ୟନ୍ତ। 2023 ମେ ପରେ ପରେ ବହୁତ ଭଲ ସମୟ ଆସୁଛି ଆପଣଙ୍କ ଏଜୁକେସନ୍ ପାଇଁ, ଆପଣଙ୍କର ସର୍ଭିସ୍ ପାଇଁ, ଫ୍ୟୁଚର୍ ପାଇଁ ବହୁତ ଭଲ ସମୟ ରହିବ। କିନ୍ତୁ ଗୋଟେ ପ୍ରତିକାର ଆପଣ କରନ୍ତୁ, ଏଚିଭମେଣ୍ଟ ପାଇଁ ରାଇଟ୍ ହ୍ୟାଣ୍ଡ ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ, ବହୁତ ଭଲ ସକ୍ସେସ୍ ମିଳିପାରିବ। ଯାହା ବି ଚାହୁଁଛନ୍ତି, ରିକ୍ୱାୟାରମେଣ୍ଟ ରଖୁଛନ୍ତି ଲାଇଫ୍ରେ, ପ୍ରପର୍ଲି ମିଳିପାରିବ ଆପଣଙ୍କୁ। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ, ଗ୍ରୀନ୍ କଲର୍, ୟେଲୋ କଲର୍କୁ ଅଧିକା ୟୁଜ୍ କରନ୍ତୁ, ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ପାଇପାରିବେ ଆପଣ। ଆଉ ଜଣେ କଲର୍ ଜଣେ ବ୍ରହ୍ମପୁର, ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ଆଜ୍ଞା, କୁହନ୍ତୁ କା ବିଷୟ ଜାଣିବେ? ମୁଁ କହିଲି ବରହମପୁର ଗଞ୍ଜାମ କହୁଛି। ଠିକ ଅଛି ଆଜ୍ଞା, ଶୁଣିପାରିଲି, ଆପଣ କୁହନ୍ତୁ କ'ଣ ଜାଣିବାକୁ ଚାହୁଁଛନ୍ତି? ମୋ ପୁଅ ବିଷୟରେ କୁହନ୍ତୁ, ପୁଅଙ୍କ ଜନ୍ମ ତାରିଖ। ପୁଅ ହଉଛି, ତାର ଜନ୍ମଦିନ ହଉଛି 1995 ସକାଳ 5:00। ଆପଣଙ୍କର ଟିଭିର ଭଲ୍ୟୁମ୍କୁ ମ୍ୟୁଟ୍ କରନ୍ତୁ। ମୁଁ କହୁଛି 30/6/1995 ସମୟ କୁହନ୍ତୁ। ସକାଳ 5:20
କ'ଣ ଜାଣିବାକୁ ଚାହୁଁଛନ୍ତି ପୁଅଙ୍କ ବିଷୟରେ ଆପଣ? ପୁଅର ଭାଗ୍ୟ ଭବିଷ୍ୟ ଭିତରେ କ'ଣ କରୁଛି, କେମିତି ଚାଲିଛି, ପାଠପଢା ପରୀକ୍ଷା ସରିଛି? ଆଜ୍ଞା, ବର୍ତ୍ତମାନ ଗୋଟେ ପ୍ରାଇଭେଟ କମ୍ପାନୀରେ ଅଛି, ଏଠି ତାର ଭବିଷ୍ୟ କେବେ ହବ, ପିଲା ବହୁତ ବହୁତ ଭଲ ପିଲା ରହୁଛି, ଅଧିକା ପରିଶ୍ରମ କରୁଛନ୍ତି ଲାଇଫରେ ଏଚିଭମେଣ୍ଟ ପାଇଁ। ସ୍ୱଭାବ ମଧ୍ୟ ବହୁତ ଭଲ ରହୁଛି, କିନ୍ତୁ ରାଶି ରହୁଛି କର୍କଟ ରାଶି, ପୁଷ୍ୟା ନକ୍ଷତ୍ର କର୍କଟ ରାଶି, ପୁଷ୍ୟା ନକ୍ଷତ୍ର ଲର୍ଡ ଶନି ଆପଣ ଜାତକରେ ଯେହେତୁ ଟେନ୍ଥ ହାଉସ୍ରେ ପୋଜିସନ୍ ରଖୁଛି, ଭାଗ୍ୟାଧିପତି ଶନି, ଯେହେତୁ ବିଳମ୍ବର କାରଗ୍ରହ ଆପଣଙ୍କର ଶନି ଭାଗ୍ୟାଧିପତି ହେଇକି ଟେନ୍ଥ ହାଉସ୍ରେ ପୋଜିସନ୍ ରଖୁଛି, ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ବିଳମ୍ବ ରହିବ। ଭାଗ୍ୟାଧିପତି ଶନି ଆପଣଙ୍କ ଜାତକରେ ଯେହେତୁ ଟେନ୍ଥ ହାଉସ୍ରେ ପୋଜିସନ୍ ରଖୁଛି, ବହୁତ ଭଲ ସର୍ଭିସ୍ ଆପଣ ପାଇପାରିବେ, ମେଚ୍ୟୁର ସର୍ଭିସ୍ ପାଇପାରିବେ, କିନ୍ତୁ ସର୍ଭିସ୍ ପାଇବା ପାଇଁ କିଛି ନା କିଛି ବିଳମ୍ବ ଆପଣଙ୍କୁ ଲାଗିକି ରହିବ। ବର୍ତ୍ତମାନ ସମୟ ଆପଣଙ୍କ ନେଗେଟିଭ ଚାଲିଛି, ବୁଧ ଦଶା କଣ୍ଟିନ୍ୟୁ କରୁଛି, ବୁଧରେ ରାହୁ ଚାଲିଛି ବର୍ତ୍ତମାନ, ଯେଉଁଟାକି ଚାଲିବ ଆପଣଙ୍କୁ 2023 ଏପ୍ରିଲ ପର୍ଯ୍ୟନ୍ତ। ବହୁତ ଭଲ ସମୟ ଆପଣଙ୍କୁ ଆସିବ ଆଗକୁ, ବହୁତ ଭଲ ସର୍ଭିସ୍ ମଧ୍ୟ ଏଚିଭ୍ କରିପାରିବେ 2022 ମେ ପରେ ପରେ, 17 ମେ 2022 ପରେ ପରେ ବହୁତ ଭଲ ସର୍ଭିସ୍ ଆପଣ ଏଚିଭ୍ କରିପାରିବେ। ସେଭେନ୍ଥ ହାଉସ୍ ଦେଖିବା ମ୍ୟାରେଜ୍ ପାଇଁ, ସେଭେନ୍ଥ ହାଉସ୍ ଲର୍ଡ଼ ବୃହସ୍ପତି ଯେହେତୁ ବକ୍ରି ଅଛି, ମ୍ୟାରେଜ୍ରେ କିଛି ନା କିଛି ବିଳମ୍ବ ହେବ, ମ୍ୟାରେଜ୍ ପାଇଁ ଯାହା ବି ଆପଣ ପ୍ରୋସେସ୍ କରିବେ ସ୍ଲୋ ହୋଇଯିବ, କିନ୍ତୁ ବହୁତ ଭଲ ମ୍ୟାରେଜ୍ ଲାଇଫ୍ ଅଛି ଆପଣଙ୍କର, ବହୁତ ଭଲ ମ୍ୟାରେଜ୍ର ଯୋଗ ରହୁଛି ଆପଣଙ୍କୁ 2023 ଏପ୍ରିଲ ପରେ ପରେ, 15 ଏପ୍ରିଲ 2023 ପରେ ପରେ ବହୁତ ଭଲ ମ୍ୟାରେଜ୍ର ଯୋଗ ରହୁଛି। ମ୍ୟାରେଜ୍ ପାଇଁ ଫ୍ୟୁଚର୍ ପାଇଁ ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ମିଡ଼ିଲ୍ ଫିଙ୍ଗର୍ରେ ହ୍ୱାଇଟ୍ ସେପାର ପିନ୍ଧନ୍ତୁ, ଏବଂ ମାନସିକ ଅସ୍ଥିରତା ଆପଣଙ୍କ ଲାଗିକି ରହୁଛି, ପ୍ରତ୍ୟେକ ସମୟରେ ଆପଣ କନଫ୍ୟୁଜ୍ ହୋଇଯାଉଛନ୍ତି, ହରିଡ଼େ ଯୋଗୁଁ କିଛି ନା କିଛି ଡିସିସନ୍ ଆପଣ ନେଇଯାଉଛନ୍ତି ଶୀଘ୍ରତା ଯୋଗୁଁ, ସେଥିପାଇଁ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ମୁନ୍ ଷ୍ଟୋନ୍ ପିନ୍ଧନ୍ତୁ, ମାନସିକ ଅସ୍ଥିରତା ଏବଂ ଯାହା ବି ଡିସିସନ୍ ନେବେ ପ୍ରପର୍ଲି ଆପଣ ନେଇପାରିବେ, ବହୁତ ଭଲ ଫ୍ୟୁଚର୍ ଅଛି ଆପଣଙ୍କର, ବହୁତ ଭଲ ସକ୍ସେସ୍ ମିଳିପାରିବ ଆପଣଙ୍କୁ। ତ ଦର୍ଶକ ବନ୍ଧୁ, ଆଲୋଚନା କରୁଛନ୍ତି, ବିଶେଷ କରି ଦେଖୁଛନ୍ତି ବର୍ତ୍ତମାନ ସମୟରେ ଆମେ ଦାମ୍ପତ୍ୟ ସୁଖ ଉପରେ ଆଲୋଚନା କରୁଛନ୍ତି, ବୈବାହିକ ସୁଖ ଆପଣଙ୍କୁ କେମିତି ମିଳିପାରିବ, କାହିଁକିନା ଯେତେବେଳେ ବି ଆପଣଙ୍କର ପ୍ରଶ୍ନ ଆସୁଛି ଆପଣଙ୍କର ଝିଅ କିମ୍ବା ପୁଅଙ୍କର ବିବାହ ପାଇଁ, ବହୁ ସମୟରେ ଆପଣ କନଫ୍ୟୁଜ୍ ହୋଇଯାଉଛନ୍ତି ଆପଣଙ୍କର ମ୍ୟାରେଜ୍ ଲାଇଫ୍ କେମିତି ରହିବ, ଆପଣଙ୍କର ପୁଅ କିମ୍ବା ଝିଅର ମ୍ୟାରେଜ୍ ଲାଇଫ୍ କେମିତି ରହିବ, କାହିଁକିନା ଆପଣଙ୍କର ଅଧିକ ସମ୍ବନ୍ଧ ରହୁଛି ରକ୍ତ ସମ୍ବନ୍ଧ, ଯାହା ବି ମ୍ୟାରେଜ୍ ଆପଣ କରିବେ, ମ୍ୟାରେଜ୍ ପାର୍ଟନର ଯାହା ବି ଆପଣଙ୍କର ଆସିବେ ଘରକୁ, ତାଙ୍କ ସହିତ ଆପଣଙ୍କର କୌଣସି ସମ୍ବନ୍ଧ ନଥାଏ, କିନ୍ତୁ ମ୍ୟାରେଜ୍ରେ ଯେତେବେଳେ ମ୍ୟାରେଜ୍ ପରେ ଆପଣଙ୍କ ତାଙ୍କ ସହିତ ସମ୍ପର୍କ କରିବେ, ସେଥିପାଇଁ ବହୁତ ସମୟରେ କନଫ୍ୟୁଜନ୍ କ୍ରିଏଟ୍ ହେଉଛି କେମିତି ଲାଇଫ୍ ପାର୍ଟନର ଆପଣଙ୍କୁ ମିଳିପାରିବେ। ସେଥିପାଇଁ ଆମେ ଦେଖୁଛନ୍ତି ଲଗ୍ନର ସିଗ୍ନିଫିକାନ୍ସ କେମିତି ରହୁଛି, ଲଗ୍ନ କେମିତି ରହୁଛି, ଲଗ୍ନରେ ମ୍ୟାଚିଂକୁ ଦେଖିବା ପ୍ରଥମେ, ଲଗ୍ନ ଯଦି ଅଗ୍ନିତତ୍ତ୍ୱ ଲଗ୍ନ ରହୁଛି ସେମିତି ଲାଇଫ୍ ପାର୍ଟନର ଆପଣ ଆପଣଙ୍କ ପାଇଁ ଖୋଜନ୍ତୁ। ଆପଣଙ୍କ ଲଗ୍ନ ରହୁଛି ମେଷ ଲଗ୍ନ, ସିଂହ ଲଗ୍ନ, ଧନୁ ଲଗ୍ନ, ଅଗ୍ନିତତ୍ତ୍ୱ ଲଗ୍ନ, ଆପଣଙ୍କ ଲାଇଫ୍ ପାର୍ଟନର ଯାହା ସହିତ ମ୍ୟାରେଜ୍ର ପ୍ରପୋଜାଲ୍ ଆସି, ତାଙ୍କର ଯଦି ରହୁଛି ମେଷ ଲଗ୍ନ, ସିଂହ ଲଗ୍ନ ଏବଂ ଧନୁ ଲଗ୍ନ, ଅଗ୍ନିକାରା ଗ୍ରହ ମଧ୍ୟ ରହୁଛନ୍ତି ଆପଣଙ୍କର ସୂର୍ଯ୍ୟ, କାହିଁକିନା ସୂର୍ଯ୍ୟ ସ୍ୱାଭିମାନୀ କାରାଗ୍ରହ, ଆତ୍ମା କାରାଗ୍ରହ ଏବଂ ଡିସିସନ୍ର କାରାଗ୍ରହ, ଷ୍ଟ୍ରେଟ୍ ଫରୱାର୍ଡନେସ୍ର କାରାଗ୍ରହ। ଯଦି ଆପଣଙ୍କ ଜାତକରେ ଷ୍ଟ୍ରଙ୍ଗ୍ ଅଛି, ଲଗ୍ନକୁ ଇନଫ୍ଲୁଏନ୍ସ କରୁଛି, ଆପଣଙ୍କ ଲାଇଫ୍ ପାର୍ଟନର୍ଙ୍କ ଲଗ୍ନକୁ ମଧ୍ୟ ଇନଫ୍ଲୁଏନ୍ସ କରୁଛି, ଲାଇଫ୍ ପାର୍ଟନର୍ଙ୍କ ଲଗ୍ନରେ ପୋଜିସନ୍ ରଖୁଛି, ତାହେଲେ ବହୁତ ଭଲ ମ୍ୟାଚିଂ ରହିବ, ଲଗ୍ନରେ ମ୍ୟାଚିଂ ରହିବ, ଲଗ୍ନରେ କମ୍ଫର୍ଟେବିଲିଟି ବହୁତ ଭଲ ରହିବ, ମ୍ୟାରେଜ୍ ପାଇଁ ଆପଣ ପ୍ରୋସେସ୍ କରିପାରିବେ। ଆଲୋଚନା କରିବା ଆସନ୍ତାକାଲି ଅନ୍ୟ କିଛି ଯୋଗ ବିଷୟରେ, ବିଶେଷ କରି ଆଲୋଚନା କରିବା ଆସନ୍ତାକାଲି, ଆଜି ସମୟ ହୋଇଛି, ରହୁଛି, ନମସ୍କାର।